ସବସ୍କ୍ରାଇବ୍ କରନ୍ତୁ ମୋ ମମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ। ନମସ୍କାର, ମୋ ମମି ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କଡ଼ିର ରେସିପି ନେଇକି ଆସିଛି। ଦହି ଆଉ ବେସନକୁ ମିଶାଇ ମୁଁ ଆଜି କଡ଼ି ପ୍ରସ୍ତୁତ କରିବି, ସେ ବି ବିନା ପିଆଜ ରସୁଣରେ। ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ ଏଠାରେ ଗୋଟିଏ ବଡ଼ ବର୍ତ୍ତନ ନେଇଛି। ଏହି ବର୍ତ୍ତନରେ ଆମେ 2 କପ୍ ଦହି ନେଲେ, 1 କପ୍ ବେସନ। ଦହି ଆଉ ବେସନକୁ ପାଣି ନ ଦେଇକି ଆମେ ଭଲ ଭାବରେ ମିଳାଇ ନେବା। ମୁଁ ଏଠାରେ ମଦର ଡେରିର ଦହି ବ୍ୟବହାର କରିଛି। ଆପଣ ଚାହିଁଲେ ଘର ତିଆରି ଦହି ବି ବ୍ୟବହାର କରିପାରିବେ। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇ ପତଳା କରିନେବା। ଗୋଟେ ଗ୍ଲାସ୍ ପାଣି ମୁଁ ଏଠି ଦେଇଦେଲି। ପାଣି ଦେଇ ମୁଁ ଏହିପରି ଭାବରେ ପତଳା କରିନେଇଛି। ଏଥିରେ ବର୍ତ୍ତମାନ ଆମେ 1/2 ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ ଲୁଣ ଦେଇ ଭଲ ଭାବରେ ମିଳାଇ ନେବା। ଏପଟେ କଢ଼ାଇ ଗରମ କରିଥିଲି, କଢ଼ାଇ ଆମର ଗରମ ହେଇଗଲାଣି। ଗରମ କଢ଼ାଇରେ ମୁଁ 1 ଚାମଚ ତେଲ ଦେଇଦେଲି, ସୋରିଷ ତେଲ। ତେଲ ଗରମ ହେଲେ ଶୁଖିଲା ଲଙ୍କା, 1 ଚାମଚ ମେଥି, 1 ଚାମଚ ଜିରା, କିଛି ଭୃଷଙ୍ଗ ପତ୍ର, 1 ଚାମଚ ଲଙ୍କା ପାଉଡ଼ର, ଏସବୁକୁ ଆମେ ଅଳ୍ପ ଟିକେ ଭାଜି ନେବା। ବର୍ତ୍ତମାନ ଦହି ଆଉ ବେସନର ମିଶ୍ରଣ ଏଇଠି ଦେଇଦେବା। ଗ୍ୟାସର ଫ୍ଲେମ୍ ଆମର ଫୁଲ୍ରେ ଅଛି, ଆମେ ଏହାକୁ ବହୁତ ଭଲ ଭାବରେ ମିଳାଇବା ଯେପର୍ଯ୍ୟନ୍ତ ଆମର ଏହି କଡ଼ି ଉତୁରି ନ ଆସିଛି। ଯଦି ଆମେ ଗୋଳେଇବା ବନ୍ଦ କରିଦେବା ତାହେଲେ ଦହି ଆମର ଫାଟିଯିବ। ଆମେ ଗୋଳେଇବା ବନ୍ଦ କରିବାନି, ଗୋଳେଇବା ଏମିତି ଚାଲୁ ରଖିବା। କଡ଼ି ଆମର ଫୁଟିଲାଣି ଆଉ ମୋଟା ବି ହେଇଯାଇଛି ବହୁତ। ଆମେ ଏଇଠି ପାଣି ଆଉ ଟିକେ ଦେଇଦେବା। କଡ଼ି ଆମର ଭଲ ଭାବରେ ଫୁଟୁଛି। ଏହି ସମୟରେ ଆମେ ଗ୍ୟାସ୍କୁ କମ୍ କରିଦେବା ଆଉ ଧିମି ଆଞ୍ଚରେ ଆକୁ ଫୁଟିବାକୁ ଦେବା। ଯେତେ କଡ଼ି ଆମର ଫୁଟିବ ଟେଷ୍ଟ ସେତେ ଭଲ ଆସିବ। ଘୋଡ଼େଇ ଦେବା। ଚାଲନ୍ତୁ ଏହି ସମୟରେ ଆମେ ପକୋଡ଼ିର ପ୍ରସ୍ତୁତି କରିନେବା। ପକୋଡ଼ି ତିଆରି କରିବା ପାଇଁ ମୁଁ ଏଠାରେ 1/2 କପ୍ ବେସନ ନେଇଛି, 1/2 ଚାମଚଠୁ କମ୍ ଲୁଣ, 1/2 ଚାମଚ ଜିରା, 1 କଞ୍ଚାଲଙ୍କାକୁ କାଟିକି ଛୋଟ ସାଇଜ୍ କରିକି ନେଇଛି, ଧନିଆ ପତ୍ର ଆଉ 1 ଚୁଟିକି ଖାଇବା ସୋଡ଼ା। ଏସବୁକୁ ଭଲ ଭାବରେ ଆମେ ମିଳାଇ ନେବା। ଯେହେତୁ ଆମେ ଏଥିରେ ପିଆଜ ଦେଉନାହାନ୍ତି ସେଥିପାଇଁ ଆମେ ବହୁତ କମ୍ ପାଣି ଦେଇ ଭଲ ଭାବରେ ମିଳାଇକି ପେଷ୍ଟ ତିଆରି କରିବା। ଏଥିରେ ମୁଁ ଅଳ୍ପ ଅଳ୍ପ କରି ପାଣି ଦେବି। ଦୁଇ 3 ମିନିଟ୍ ଯାଏ ଭଲ ଭାବରେ ଆମେ ଏଟାକୁ ଫେଣ୍ଟି ନେବା। ଭଲ ଭାବରେ ମୁଁ ଫେଣ୍ଟି ନେଇ ସାରିଛି। ଚାଲନ୍ତୁ ପକୋଡ଼ା ତିଆରି କରିବା। ପକୋଡ଼ି ତିଆରି କରିବା ପାଇଁ ମୁଁ ଏଠାରେ ତେଲ ଗରମ କରିଥିଲି, ଗରମ ହେଇଗଲାଣି ତେଲ ଆମର। ଏଇ ଗରମ ତେଲରେ ଆମେ ଏମିତି ଚାମଚ ସାହାଯ୍ୟରେ ଏମିତି ତେଲରେ ଆମେ ଛାଡ଼ିବା। ଛୋଟ ଛୋଟ ସାଇଜ୍ର ମୁଁ ପକାଉଛି, ଯେହେତୁ ଆମେ ଖାଇବା ସୋଢ଼ା ଦେଇଛନ୍ତି ସେଇଥିପାଇଁ ଇଏ ପକୋଡ଼ା ଯେତିକି ଆମେ ଛୋଟ ସାଇଜ୍ରେ ପକାଉଛନ୍ତି ସେଇଟା ଡବଲ୍ ହେଇଯିବ।
ପକୋଡ଼ି ଆମର ହେଇଗଲାଣି, ଆମେ ବାହାର କରିନେବା। କଡ଼ି ଆମେ ଚେକ୍ କରିନେବା। ଦେଖନ୍ତୁ କଡ଼ି ଆମର ବହୁତ ଭଲ ଭାବରେ ଫୁଟୁଛି। ଆମେ ଏଇଠି ପକୋଡ଼ି ଦେଇଦେବା। କଡ଼ି ଆମର ପ୍ରସ୍ତୁତ ହେଇଗଲା। ଆମେ ଏଇଠି ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇଦେଲେ ଗ୍ୟାସ୍କୁ ବନ୍ଦ କରିଦେଲି। ଦେଖନ୍ତୁ କେତେ ବଢ଼ିଆ ଆମର କଡ଼ି ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ ରୁଟି ଭାତ ସହିତ ବି ଖାଇପାରିବା। ନିଶ୍ଚୟ ତିଆରି କରିବେ, ଆଉ ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଆମର ଏହି କଡ଼ିର ରେସିପି ପସନ୍ଦ ଆସିଲା, ତାହେଲେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ମମି ହାଣ୍ଡି ଶାଳକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।